ପ୍ରକାଶ ପାଇଲା ହାଇସ୍କୁଲ ପରୀକ୍ଷା ଫଳ। ସରକାରୀ ସ୍କୁଲକୁ ପଛରେ ପକାଇ ବାଜି ମାରିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ତୁରୁମୁଙ୍ଗା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଆଦିତ୍ୟ ନାରାୟଣ ସାହୁ ସର୍ବାଧିକ 560 ନମ୍ବର ତଥା ଶତକଡ଼ା 93.33 ନମ୍ବର ରଖି ପାଟଣା ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତୁରୁମୁଙ୍ଗାର ଅଜୟ ସାହୁ ଏବଂ କଳ୍ପନା ସାହୁଙ୍କ ଏକମାତ୍ର ପୁଅ ହେଉଛନ୍ତି ଆଦିତ୍ୟ। ବାପା ନିକଟସ୍ଥ ତୁରୁମୁଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ ଥିବାବେଳେ ମା ଗୃହିଣୀ ଅଟନ୍ତି। ଏକ ସାକ୍ଷାତକାରରେ ଆମ ପ୍ରତିନିଧିଙ୍କୁ ସଫଳତାର ସମସ୍ତ ଶ୍ରେୟ ପିତାମାତା ଏବଂ ଗୁରୁଜୀ ଗୁରୁମାଙ୍କୁ ଦେଇଛନ୍ତି ଆଦିତ୍ୟ। ଆଗକୁ ଡାକ୍ତର ହେବାର ଲକ୍ଷ୍ୟ ରଖିଛନ୍ତି ଆଦିତ୍ୟ। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 560 ମାର୍କ 93.3% ରଖିଥିଲି। ମୋର ସମସ୍ତ ଶ୍ରେୟ ମୁଁ ପିତାମାତା ଆଉ ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହୁଁଛି। ଭବିଷ୍ୟତରେ ଡକ୍ଟର ହେବାକୁ ଚାହୁଁଛି, ଲୋକମାନଙ୍କର ସେବା କରିବାକୁ ଚାହୁଁଛି। ଦିନକୁ 12 ଘଣ୍ଟା ପରିଶ୍ରମ କରୁଥିଲି। ଗୁରୁଜୀ ଗୁରୁମା ବହୁତ ସାହାଯ୍ୟ, ପିତାମାତା ବହୁତ ସାହାଯ୍ୟ କରିଛନ୍ତି। ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।